महाद्वारसुळी मंदिरावर या पचास गछरा देखिए तले पूरा केते कोटी कोटी गछ भी माने गछ भी
ପୁରା ଆଉ ନୂଆ ତିଆରି ହେଉଛି। ଏଇ ବାଟେ ଏକା ପଳାନ୍ତି ଏଇଟା ବିଲରେ ଉଠା ହବ। ସବୁ କିଛି ଶୁଣିଲେ ଯାହା ଚୁଲିକି ଆଣିଛି। କେତେ ରୋହି ଜାଣିଛୁ? ଚାହା ଦେଖ ଏଇଠି କେତେ ଟ୍ରକ୍ ରୋହି ଜାଣିଛୁ? ଗଛର ଥିଲି ସେଇ ଏଇଟା ବେଶୀ ଖତରନାକ ବାଙ୍କଟା ନା। ହଁ ଏଇଟା ହେଉଛି ବେଶୀ କଥା। ଏଇଠି ସେଇଥିରୁ ଉଠାଉଛି ନା। ହଁ ବିଲରେ ଉଠୁଥିଲା ଭାଇ ଭାଙ୍ଗିବେ ତୁ କିଛି ଶୁଣୁନାହାନ୍ତି ଯେ ରୋହି ତୁ ଯାଉଛୁ ଯଦି ଗଡ଼ାଣ ଏତେ ନା ବହୁତ ଗଡ଼ାଣଟା ନା। ଗୋଡ଼ାଣି ବି ଆଉ ଏଇଟା ଡେଞ୍ଜର। ପେତି ମାନେ ବସୁଛନ୍ତି। ଏଇ ପେତି ମାଙ୍କଡ଼ ବସିଛି। ଏଇ ପେତି ମାଙ୍କଡ଼ ବସିଛି। ସେ ଦିଅ କଦଳୀ ଖଣ୍ଡେ ଗୋଟେ ଭାବୁଡ଼ି ଦିଅ। ପାତି ମାଙ୍କଡ଼କୁ କଦଳୀ ଦିଅ, କଦଳୀ ଦିଅ। ବୁଲି ଗାଉଛି ନା ପଥରଟାକୁ କାଟିକି ଏଗୁଡ଼ା ତିଆରି ହବ ଦେଖିପାରୁନି କେତେ ମାନେ ଖଣ୍ଡ ହେଇ ପଡ଼ିବ। ଏତଳକୁ ପଡ଼ିବ ମାନେ ମଣିଷ ଚାଲିବ। ଓଭରଟେକ୍ କରନ୍ତିନି। ଏ ଯା ପଛେ ପଛେ ଚାଲିଛି। ରୁଟ୍ଟା ବି ବହୁତ ଖରାପ ହେଇଗଲାଣି। ରୁଟ୍ଟା ବି ବହୁତ ଖରାପ ହେଇଗଲାଣି। ଉଠିକି ଯାଉଛୁ ଆମେ ଖସୁଛୁ ଏଉଠୁ ଟେକା ଯେ ଗାଡ଼ି